କାହାର ଆସୁଥିବାର ଶବ୍ଦ ଶୁଣି କାଉମାନେ ଫୁରକିନି ଉଡ଼ିଗଲେ। ଭୋକୁଥିବା କୁକୁର ଚୁପଚାପ ହେଇଗଲେ ଆଉ ଲୁଚିଗଲେ। ପୁରା ଗାଁ ଥିଲା ସୁନସାନ। ଗୋଟିଏ କୁରୁପ ଗାଁକୁ ଚାଲି ଚାଲି ଆସୁଛି। ତା ଅଣ୍ଟାରେ ବନ୍ଧା ହୋଇଥିବା ସେହି ମୁଦ୍ରା ଝନ୍ ଝନ୍ ବାଜୁଛି। ଅଧା ରାତି ହେବା କାରଣରୁ ରତନପୁରା ଗାଁର ସବୁ ଲୋକ ନିଦରେ ବୁଡ଼ି ଯାଇଥିଲେ। ଏହାଦ୍ୱାରା ସେହି ମୁଦ୍ରାର ଶବ୍ଦ ପୁରା ଗାଁ ସାରା ବାଜୁଥିଲା। ମାଁ, ଭିଖାରୀ ଆସିଛି। ଭିକ୍ଷା ଦଉଥିବା ଭିଖାରୀ ଆସିଛି। ମାଁ, ଯୋଉ ଭିକ୍ଷା ଦଉଛି ନେଇ ନିଅ, ଆସିକି ନେଇଯାଅ। ଅଧା ରାତିରେ ଭିକ ମାଗୁଛି? କିଏ ସେ? ମାଁ, ଭିଖାରୀ ଆସିଛି। ଭିକ୍ଷା ଦଉଥିବା ଭିଖାରୀ ଆସିଛି। ମାଁ, ଯୋଉ ଭିକ୍ଷା ଦଉଛି ନେଇ ନିଅ, ଆସିକି ନେଇଯାଅ। ତୋର କଣ ସମୟ ନାହିଁ? ଭିକାରୀଟା ମୋ ଘର ସାମ୍ନାରୁ ପଳା। ସେଇ ଭିକାରୀ ଗଳି ଗଳି ବୁଲି ତାପରେ ଗୋଟିଏ ଘର ସାମ୍ନାରେ ଅଟକିଲା। ମାଁ, ଭିଖାରୀ ଆସିଛି। ଭିକ୍ଷା ଦଉଥିବା ଭିଖାରୀ ଆସିଛି। ମାଁ, ଯୋଉ ଭିକ୍ଷା ଦଉଛି ନେଇ ନିଅ, ଆସିକି ନେଇଯାଅ। ଏହା ଶୁଣି ଗୋଟିଏ ଲୋକ ଘର ବାହାରକୁ ଆସିଲା। ଭିକ୍ଷା ଦଉଥିବା ଭିଖାରୀ ଆସିଛି। ଅଧା ରାତିରେ କାହିଁକି ଚିଲ୍ଲଉଛୁ? ଏ ଯୋଉ ବଞ୍ଚିଛି ଚାଉଳଟା ସେଟା ଖାଇକି ପଳା। ଏତିକି କହି ସେ ରାଗିକି ଭିତରକୁ ଚାଲିଗଲା। ଭିକାରୀ ଥାଳିରେ ଖାଦ୍ୟକୁ ଧ୍ୟାନ ଦେଇ ଦେଖିଲା। ତୋଠୁ କିଏ ଭିକ୍ଷା ଚାହିଁଲା? ମୁଁ ଭିକ୍ଷା ଦେବି। କୁବୀର କୁରମ୍ କୃତମ୍ ବିକୃତମ୍ ବିନାଶନମ୍। ଏହି ମନ୍ତ୍ର ପଢ଼ିବା ସଙ୍ଗେ ସଙ୍ଗେ ଥାଳିରେ ଥିବା ଚାଉଳ ଲାଲ ହେଇଗଲା। ସେଇ ଲାଲ ଚାଉଳକୁ ଗୋଟିଏ ମୁଠାରେ ଧରି ସେଇ ଘର ଉପରେ ଫୋପାଡ଼ିବା ଦ୍ୱାରା ନାଲି ଖାଦ୍ୟ ନିଆଁ ଭଳି ଜଳିଲା। ଭିକାରୀ ପଛକୁ ବୁଲି ହସି ହସି ଅନ୍ଧାର ଭିତରକୁ ଚାଲିଗଲା। ନିଦ ନିଶାରେ କେହି ବି ଠିକ୍ରେ ଧ୍ୟାନ ଦେଉନଥିଲେ ଯେ ସେ ଭିକ ହିଁ ମାଗୁନଥିଲା, ଭିକ ନେବାକୁ କହୁଥିଲା। ପୂର୍ବଦିନ ରାତିରେ ଭିକ ଦେଇଥିବା ଲୋକଙ୍କ ଘର ସାମ୍ନାରେ ଖାଦ୍ୟରେ ରକ୍ତ ମିଶା ହୋଇଥିବାର ଦେଖି ଦୌଡ଼ି ଯାଇ ଗ୍ରାମ ପ୍ରଧାନ ସାମ୍ନାରେ ସବୁ କଥା ଖୋଲିକି କହିଲା। ଲୋକମାନେ କହିଲେ କାଲି ରାତିରେ ଗୋଟେ ଭିକାରୀ ଭୟଙ୍କର ରୂପରେ ଚିଲ୍ଲଉଥିଲା ଆଉ ଝନ୍ ଝନ୍ ଶବ୍ଦ କରିକି ବୁଲୁଥିଲା। ତମେ ଡରିବନି। ସେ ରକ୍ତ ଲାଗିଥିବା ଖାଦ୍ୟକୁ ନିଜ ଘର ପଛରେ ପୋତି ଦିଅ। ସିଏ ପାଗଳ ହବ। ଅଧା ରାତିରେ କିଏ ଭିକ୍ଷା ପାଇଁ ବୁଲୁଛି? ଠିକ ଅଛି ସାହେବ। ଏହା କହି ସେ ଚାଲିଗଲା। ତେବେ ଅଧା ରାତି ପରେ ସେଇ ଭିକାରୀ ଗାଁକୁ ଆସିଲା। ଏଇଥରକ ବି କୌଣସି ସ୍ତ୍ରୀ ତାକୁ ଖାଦ୍ୟ ଦେଲା ପରେ ହିଁ ସଫା ଖାଦ୍ୟ ରକ୍ତ ମିଶା ଖାଦ୍ୟ ଭଳି ବଦଳିଗଲା। ତାରି ଘର ସାମ୍ନାରେ ସେ ଖାଦ୍ୟକୁ ଫୋପାଡ଼ି ଦେଇ କୁବୀର କୁରମ୍ କୃତମ୍ ବିକୃତମ୍ ବିନାଶନମ୍। ମୃତ୍ୟୁ ଅଛି, ତୋ ଘରେ ମୃତ୍ୟୁ ଅଛି। ଦିନ ବିତୁଛି। ଯାହା ଯାହା ଘରେ ଭିକାରୀ ଚାଉଳ ଦାନା ଫୋପାଡ଼ି ଦେଉଥିଲା ସେଇଠି କିଛି ନା କିଛି ଅଶୁଭ ହୋଇଥିଲା। ପଦ୍ମାରାଓକୁ ପକ୍ଷାଘାତ ହୋଇଗଲା। ତାର ହାତ ଗୋଡ଼ ଶୂନ ପଡ଼ିଗଲା। ମୀନାକ୍ଷୀ ରକ୍ତବାନ୍ତି କଲା ଆଉ ସେ ସେଇଠି ମରିଗଲା। କିଛି ଘରେ ତ ଛୁଆଙ୍କୁ ଜ୍ୱର ହେଲା ଆଉ ସେମାନେ ଖଟ ଧରିନେଲେ। ଗାଁରେ ସମସ୍ତେ ଭିକାରୀଠୁ ଡରୁଥିଲେ। ଲୋକ ତାଙ୍କ ସାମ୍ନାକୁ ଯିବାରେ କି ତା ନଜରରେ ପଡ଼ିବାକୁ ପାଇଁ ଅଶୁଭ ବୋଲି ଡରି ଯାଉଥିଲେ। କିଏ ତାକୁ ଭିକ ଦେଇ ଯଦି ତାର କ୍ରୋଧର କାରଣ ହେଇଯାଉଥିଲା ସେ ଧଳା ଚାଉଳକୁ ରକ୍ତ ଚାଉଳରେ ବଦଳି ଦେଉଥିଲା। ଭିକ ମାଗୁଥିବା ଘର ଲୋକଙ୍କ ଉପରେ ଛିଞ୍ଚି ଅଭିଶାପ ଦେଉଥିଲା। ସେଇ ଘରର ଲୋକଙ୍କୁ ସମ୍ପତ୍ତିର କ୍ଷତି ହେଉଥିଲା, ନହେଲେ ପ୍ରାଣହାନି ହେଉଥିଲା। ସେଇ ଭିକାରୀ ଠାରୁ ଲୋକଙ୍କୁ ରକ୍ଷା କରିବା ପାଇଁ କିଛି ଲୋକ ପହରା ମଧ୍ୟ ଦେଉଥିଲେ। ଅଧା ରାତିରେ ଭିକାରୀ ଆସିବା ଦ୍ୱାରା ତାକୁ ଠେଙ୍ଗାରେ ମାରୁଥିଲେ। ଭିକାରୀକୁ ଠେଙ୍ଗାରେ ମାରିଥିବା ଲୋକ ଦୁର୍ଭାଗ୍ୟବଶତଃ ଅଜଣା କାରଣ ଯୋଗୁଁ ମୃତ୍ୟୁ ପାଇଯାଉଥିଲେ। ସେଇଥିପାଇଁ ସମସ୍ତଙ୍କ ଘର ସାମ୍ନାରେ ଓ ଭିକାରୀ କାଲି ଆସିବୁ ବୋଲି ଲେଖା ହୋଇଥିଲା। ତାଠୁ ବଞ୍ଚିବା ପାଇଁ ଗାଁରେ ଅଧା ରାତିରେ କବାଟ ବନ୍ଦ କରି ସବୁ ଚୁପଚାପ ଶୋଇପଡ଼ୁଥିଲେ। ଓ ଭିକାରୀ, କାଲି ଆସିବୁ। ମୁଁ ଭିକାରୀ ନୁହେଁ, ହେଲେ ଭିକ୍ଷା ଦଉଥିବା ଭିକାରୀ। ଗାଁର ମୁଖିଆ ଗୋଟିଏ ତାନ୍ତ୍ରିକ ତନ୍ତ୍ର ବିଦ୍ୟା କରୁଥିବା ଲୋକକୁ ଆଣି ଗାଁରେ ତାବିଜ ଆଉ ପୂଜା କରାଇବା ଯୋଗୁଁ
କିଛି ବି ଲାଭ ହେଲାନି। ଶେଷରେ ସେ ଭିକାରୀ କିଏ ଆଉ ଏ ଗାଁକୁ କାହିଁକି ଆସିଛି? ବାସ୍ତବରେ ସେ ମଣିଷ ନା ଭୂତ ନା ପିଶାଚ ଜଣା ନାହିଁ। ସେଇଥିପାଇଁ ଲୋକ ଡରୁଥିଲେ। ସେ ଅସୁନ୍ଦର ଭିକାରୀ ସବୁଦିନ ଅଧା ରାତିରେ ଗାଁରେ ଝଣଝଣ ଶବ୍ଦର ଡର ଖେଳିଥିଲା। ଘର ଘର ବୁଲି ବୁଲି ସେ ଚିତ୍କାର କରୁଥିଲା। ଭିକ୍ଷା ଦବା ପାଇଁ ସେ ଭୟଙ୍କର ରୂପରେ ଚିତ୍କାର କରୁଥିଲା। ଆସିକି ନେଇଯାଅ। କିନ୍ତୁ ଅସଲରେ ଏମିତି ଥିଲା ଯେ ରତନପୁରକୁ ବଦ୍ରିପୁରରୁ ଗୋପାଳ ରାଓ କାମ ପାଇଁ ଆସିଥିଲା। ବହୁତ ରାତି ହେଇସାରିଥିଲା। ସୀମା ପାର କରି ସେ କେବଳ ଏକୁଟିଆ ଲୋକ ହିଁ ଆସୁଥିଲା। ଝିଅର ବାହାଘର ପାଇଁ ମଙ୍ଗଳସୂତ୍ର ଦେଇକି 2 ମାସ ହେଇଗଲାଣି। ଏବେ ବାକି ଟଙ୍କା ଦେଇକି ଆଜି ରାତିରେ ତାଙ୍କ ଘରେ ଶୋଇକି ମୁଁ କାଲି ସକାଳେ ବାହାରି ଯିବି। ଏହା ଚିନ୍ତା କରି ସେ ଯାଉଥିଲା। ଗୋପାଳ ରାଓର ଝିଅ ସନ୍ଧ୍ୟାର ବିବାହ ତାର ପ୍ରେମୀ ଅର୍ଜୁନ ଦାସ ସହିତ ପ୍ରସ୍ତାବ ହୋଇଛି। ନିଜର ଛୁଆବେଳର ସାଙ୍ଗ ଦୁରା ସ୍ୱାମୀ ଯିଏକି ସୁନା ବେପାରୀ ଥିଲା ମଙ୍ଗଳସୂତ୍ର ଆଉ ବାହାଘରର ଗହଣା ତିଆରି କରିବାକୁ ଦେଇଥିଲେ। ତାକୁ ନେବା ପାଇଁ 2 ମାସ ପରେ ସେ ରତନପୁରକୁ ଆସୁଥିଲା। କିନ୍ତୁ ରତନପୁରର ଭିକାରୀ ବିଷୟରେ କାହାକୁ ଜଣାନଥିଲା। ଏକୁଟିଆ ଅଧା ରାତିରେ ସେ ଆସୁଥିଲା। ଗଳି ଭିତରକୁ ଯିବା ସମୟରେ ଘର ସାମ୍ନାରେ ଲେଖା ହୋଇଥିବା ସେ ସବୁ ଅକ୍ଷର ପଢୁଥିଲା। ଆରେ ଭିକାରୀ କାଲି ଆସିବୁ। ସୁନସାନ ଗାଁରୁ କେଉଁଠୁ ମୁଦ୍ରାର ଖଣ ଖଣ ଶବ୍ଦ ଭୟଙ୍କର ଭାବେ ଶୁଣାଯାଉଛି। ଅନ୍ଧାରରେ ଧୂଆଁ ଭିତରୁ ଗୋଟେ ଅସୁନ୍ଦର ଭିକାରୀକୁ ଆସୁଥିବାର ଦେଖି ଭିକାରୀ ଆସିଛି। ଗୋପାଳ ରାଓ ସେଇଠି ଅଚେତ ହୋଇପଡ଼ିଲା। ଭିକାରୀ ଆସିଛି। ବାତ ରୋଗ ହେବା କାରଣରୁ ତା ମୁହଁରୁ ଫେଣ ବାହାରିଗଲା। ସେ ଛଟପଟ ହେଉଥିଲା। ବହୁତ କଷ୍ଟରେ ସେ କହିବାକୁ ଚେଷ୍ଟା କରୁଥିଲା। ସାହେବ, ମତେ ମିର୍ଗି ଲାଗିଛି। ମୋ ହାତରେ କୌଣସି ଲୁହା ବସ୍ତୁ ଦିଅନ୍ତୁ। ରଖିବି, ହେଲେ ତମ କ'ଣ ଅବିବାହିତ ଝିଅ ଅଛି କି? ଅଛି। ସନ୍ଧ୍ୟା 10 ଦିନରେ ତାହାର ବାହାଘର। ମିଳିଗଲା ମିଳିଗଲା। ଗୋଟେ ଭିକାରୀରୁ ଭିକ୍ଷା ଚାହୁଁଥିବା ଲୋକ ମିଳିଗଲା। ନିଜ ଥଳିରେ ଥିବା 12ଟି ମୁଦ୍ରାରୁ ଗୋଟିଏ ଗୋଟିଏ ମୁଦ୍ରା କାଢ଼ି ଗୋପାଳ ରାଓର ହାତରେ ରଖିଦେଲା। ଗୋପାଳ ରାଓର ହାତରେ ଧରିଲା ଆଉ ତାକୁ ମୁଠା କରିଦେଲା। ଗୋପାଳ ରାଓ ଛଟପଟ ହେଉଛି। କିଛି ସମୟ ପରେ ସେ ସାମାନ୍ୟ ହେଇଗଲା। ମୋତେ ମୋ ଘରକୁ ନେଇକି ଚାଲ। ମୋ ଗାଁ ହେଲା ବଦ୍ରିପୁର। ଏତିକି କହିଲା ବେଳକୁ ତା ମୃତ୍ୟୁ ହୋଇଗଲା। ଆଉ ବାତ ରୋଗ ଥିବା କାରଣରୁ ତା ଦେହ କାଠ ଭଳି ହୋଇଗଲା। ଆଉ ଜିଭ କାଟିବା ପରେ ତା ମୁହଁରୁ ରକ୍ତ ବାହାରୁଥିଲା। ରାତି ସମୟରେ ଗୋପାଳ ରାଓର ଶବକୁ ଠେଲାରେ ପକାଇ ବଦ୍ରିପୁରକୁ ଚାଲିଗଲା। ତା ପରଦିନ ସେ ଗୋପାଳ ରାଓର ଘରେ ପହଞ୍ଚିଲା। ପୁରା କଥା କହିଲା। ସ୍ୱୟଂ ଅନ୍ତିମ ସଂସ୍କାର କଲା ପରେ ସେ ଘରକୁ ଫେରି ମୁଁ ଏ ଘରର ଜଇଁ। ଗୋପାଳ ମୋ ପାଖରେ ଋଣୀ ଅଛି। ସେଥିପାଇଁ ମୁଁ ସକାଳେ ଆଜି ବୁଲୁଛି। ଏ ଝିଅ ଶୀଘ୍ର ଆମର ବାହାଘର ହବ। କୁବୀର କ୍ରୂରମ୍ କ୍ରୀତମ୍ ବିକୃତମ୍ ବିନାଶନମ୍। ମନ୍ତ୍ର ଶୁଣିବା ପରେ ସନ୍ଧ୍ୟାର ନିଶା ଚଢ଼ିଗଲା। ଭିକାରୀ ସହ ସେ ବାହା ହେବା ପାଇଁ ରାଜି ବି ହେଇଗଲା। ଗୋପାଳ ରାଓର ସ୍ତ୍ରୀ ସୁଭଦ୍ରା ବି ରାଜି ହୋଇଗଲା। ଘରର ମୁଖିଆ ମରିଯାଇଛି। 11 ଦିନ କର୍ମକାଣ୍ଡ ନ କଲା ଯାଏ ବାହାଘର ହେଇପାରିବନି। ତେଣୁ କର୍ମ ସରିଲା ପରେ ହିଁ ବାହାଘର ହବ। ରାଜି ହେଇ ଭିକାରୀ ସେଇ ଜାଗାରୁ ଚାଲିଗଲା। ଅର୍ଜୁନ ଦାସ ଯେ ପଡ଼ିଶା ଘର ଗାଁରେ ରହୁଥିଲା, ନିଜ ଭାବି ଶ୍ୱଶୁରଙ୍କର ଦେହ କଥା ଶୁଣି ଦୌଡ଼ିକି ଆସିଲା। କିନ୍ତୁ ସନ୍ଧ୍ୟା ତାକୁ ଆଡ଼ ଆଖିରେ ବି ଅନେଇଲାନି। ସେ ଅର୍ଜୁନ ସହିତ ଏମିତି ବ୍ୟବହାର କଲା ଯେମିତି ସେ ତାକୁ ଜାଣି ହିଁ ନାହିଁ। ପୁଣି ଫେରିଯିବା ପରେ ତାକୁ ଜଣା ପଡ଼ିଲା ଯେ ବହୁତ ଶୀଘ୍ର ସନ୍ଧ୍ୟା ଗୋଟେ କୁରୂପୀ ସହ ବାହା ହେବାକୁ ଯାଉଛି। ସିଏ ତ ମୋତେ ପ୍ରାଣରୁ ବେଶୀ ଭଲ ପାଉଛି। ଏବେ କୁରୂପ ବ୍ୟକ୍ତି ସାଙ୍ଗରେ ସେ କେମିତି ବାହା ହେଉଛି? ତା ମା ସୁଭଦ୍ରା ତାକୁ କହିନାହାନ୍ତି ତ? ପୁଣି ସନ୍ଧ୍ୟା ପ୍ରତ୍ୟେକ ସକାଳେ ମନ୍ଦିରକୁ ଯାଉଛି। ମୁଁ ମନ୍ଦିରରେ ହିଁ ପଚାରିଦେବି। ମନ୍ଦିର ଯାଉଥିବା ସନ୍ଧ୍ୟାକୁ କିଛି କହିବା ପାଇଁ ବାପାଙ୍କର ଆତ୍ମା ଆସୁଥିଲା। କିନ୍ତୁ ସନ୍ଧ୍ୟାକୁ କିଛି ନା ଦେଖାଯାଉଥିଲା ଆଉ ନା ଶୁଣା ଯାଉଥିଲା। ତା ପରଦିନ ସକାଳ ହେବା ପୂର୍ବରୁ ସନ୍ଧ୍ୟାକୁ ଅର୍ଜୁନ ପଚାରିଲା। କିନ୍ତୁ ସନ୍ଧ୍ୟାର ବ୍ୟବହାର ବହୁତ ଅଲଗା ଥିଲା। ଯେପରି ସନ୍ଧ୍ୟା ତାକୁ ଜାଣି ହିଁ ନାହିଁ। ତାକୁ ନ ଦେଖି ସେ ଚାଲିଗଲା। ସନ୍ଧ୍ୟାର ମାଆକୁ ପଚାରିବାକୁ ଗଲା, ପୁଅ ତମେ କିଏ? କାହିଁକି ମୋ ଝିଅ ପଛରେ ପଡ଼ିଛ? ମୁଁ କିଛି ବୁଝିପାରୁନି। ଦୟାକରି ଚାଲିଯାଅ। ମୋତେ ଗ୍ରାମ ପ୍ରଧାନକୁ ନହେଲେ କହିବାକୁ ହବ। ମା ସନ୍ଧ୍ୟା, ତମେ କ'ଣ ମୋତେ ଶୁଣିପାରୁଛ? ଆତ୍ମା ତାକୁ ବ୍ରହ୍ମରୁ ବାହାରି କରଜ ଚୁକ୍ତା କରିବା ପାଇଁ କହୁଥିଲା।
ଗୋପାଳ ରାଉ ବାରମ୍ବାର ଚିତ୍କାର କରି କହିଲା ପରେ ବି ସନ୍ଧ୍ୟାକୁ ନା କିଛି ଦେଖାଯାଉଥିଲା ନାହିଁ ଶୁଣାଯାଉଥିଲା। ଏତିକିରେ କୁରୁପି ଭିକାରୀ ସେ ଜାଗାକୁ ଆସିଲା। କଣ ଶ୍ୱଶୁର, ତମେ ଗୋଟେ ଆତ୍ମା ଭୁଲିଗଲ କି? ତମେ ମୋତେ ଛାଡ଼ିକି କାହାକୁ ବି ଦିଶିବନି। ଦୟା କରିକି ମୋର ଝିଅକୁ ଛାଡ଼ି ଦିଅ। ସେଇଟା ମୋଠୁ ଭିକ୍ଷା ନେବା ଆଗରେ ଭାବିବାର କଥା ଥିଲା। ଏତିକି କହି ସେ ସେଇ ଜାଗାରୁ ଚାଲିଗଲା। ଅର୍ଜୁନ କିଛି ବୁଝିପାରୁନଥିଲା। ସବୁଦିନ ସକାଳେ ସେ ମନ୍ଦିର ଯାଉଥିଲା। ସେ ସନ୍ଧ୍ୟାକୁ ମନେ ପକାଇବାକୁ ଚେଷ୍ଟା କରୁଥିଲା ଯେ ସେ କିଏ, କିନ୍ତୁ ସନ୍ଧ୍ୟା ତାକୁ ଚିହ୍ନୁ ନଥିଲା। ଦିନ ବିତି ଯାଉଥିଲା। ଆସନ୍ତା 2 ଦିନରେ ତା ବାପାର କର୍ମକାଣ୍ଡ, ଆଉ ତାପରେ ସନ୍ଧ୍ୟାର ବାହାଘର ସେ କୁରୁପି ଭିକାରୀ ସହ। ମନ ଦୁଃଖ କରି ବସିଥିବା ଅର୍ଜୁନ ଦାସ ପାଖକୁ ତା ଛୁଆବେଳର ସାଙ୍ଗ ସୁମନ ଆସିଲା। ସେ ସୁମନକୁ ସବୁ କଥା କହିଲା। ତମେ ଯୋଉଟା କହୁଛ ସେଟା ବିଚିତ୍ର ଲାଗୁଛି। ଏମିତି ସମସ୍ୟା ଗୁଡାକୁ ମନ୍ତ୍ର କାକି ହିଁ ଦେଖିପାରିବେ। ଚାଲ ଆମେ ନିଜ ଗାଁକୁ ଯିବା। ତାକୁ ନିଜ ଗାଁ ମହୁଆକୁ ନେଇଗଲା। ଯାହା କିଛି ହେଲା ସେ ମନ୍ତ୍ରବାଲି କାକିଙ୍କୁ କହିଲା। ସୁମନ, ତୁ ସେ କୁରୁପ ଉପରେ ନଜର ରଖିବୁ ସବୁଦିନ କୁଆଡ଼େ ଯାଉଛି। ଅର୍ଜୁନ, ତୁ ମୋତେ ଗୋପାଳ ରାଓ ଘରକୁ ନେଇ ଚାଲ। ଗୋପାଳ ରାଓର ଘରକୁ ଯାଇ କାକି ଲୁଚିକି ଝରକା ଆଡ଼ୁ ଦେଖୁଥିଲା। ଅର୍ଜୁନ, ୟାଙ୍କ ଉପରେ ଋଣ ବନ୍ଧନକାରୀ ତନ୍ତ୍ରର ପ୍ରୟୋଗ କରାଯାଇଛି। ଋଣ ବନ୍ଧନ ତନ୍ତ୍ର କଣ କାକି? ଋଣ ନ ଫେରେଇବା କାରଣରୁ ଛୁଆ ଆଉ ସ୍ତ୍ରୀକୁ ବଶୀଭୂତ କରିବାର ତନ୍ତ୍ର ଇଏ। ଭଲରେ ଦେଖ, ତାଙ୍କ ପାଦ ଗୁଡ଼ିକ ସବୁଜ ହୋଇଯାଇଛି। ଆଖି ଖୋଲା ଅଛି, ଜମାରୁ ଆଖି ପତା ପଡୁନି। ଏବେ ଆମେ ତାଙ୍କୁ କେମିତି ବଞ୍ଚେଇବା? ବଞ୍ଚେଇ ପାରିବା, ତା ମୃତ ପିତାଙ୍କ କପଡ଼ା ନେଇ ଆସେ ତୁ। ଏତିକି କହି କାକି ଏକୁଟିଆ ହିଁ ଅନ୍ଧାର ଭିତରକୁ ଚାଲିଗଲା। କ୍ଷେତ ମଧ୍ୟରେ ଗୋଟିଏ ଖପୁରୀ ତନ୍ତ୍ର କଲା। ସେ ମନ୍ତ୍ର ପଢ଼ୁଥିଲା। ସେପଟେ ସୁମନ କୁରୁପି ଭିକାରୀର ପଛେ ପଛେ ଚାଲୁଥିଲା। ଆଉ ସେ ଗାଁ ଅନ୍ତରେ ଯାଇ ଗୋଟିଏ ଗୁମ୍ଫା ଭିତରେ ଗୋଟିଏ ଚଟାଣ ଉପରେ ଶୋଇଥିଲା। ସେ ଗୁମ୍ଫା ଭିତରେ ବିଚିତ୍ର ଶିଳା ଥିଲା। କାକି ମନ୍ତ୍ର ପଢ଼ୁଥିଲା। ଅର୍ଜୁନ ଗୋପାଳ ରାଓ ବ୍ୟବହାର କରୁଥିବା କପଡ଼ାକୁ ନେଇ ଆସିଲା। ରଙ୍ଗୋଲିର ମଝିଆମଝି ଗୋଟିଏ କାଠି ଲଗେଇ ଗୋଟିଏ କଣ୍ଢେଇ କରିଦେଲା। ଆଉ ସେ କଣ୍ଢେଇ ଉପରେ ତାର କପଡ଼ା ପିନ୍ଧେଇବା ପରେ ଗାବଡ଼ା ଜାମାଞ୍ଜୁ ଗାବଡ଼ା ଜାମାନ ଗାବଡ଼ା ଜାମାଞ୍ଜୁ ଗାବଡ଼ା ଜାମାଞ୍ଜୁ। ଗୋପାଳର ଆତ୍ମା ସେଠି ପ୍ରକଟ ହେଲା। ଯେତେବେଳେ ସେ ବଞ୍ଚୁଥିଲା, ଝିଅ ନ ହେଇଥିବା ପ୍ରତ୍ୟେକଟା ଝିଅକୁ ସେ ବିରକ୍ତ କରୁଥିଲା। ଭିକାରୀ ଥିଲା, ତା ଉପରେ କୁରୁପ, ସେଥିପାଇଁ କିଏ ବି ବାହା ହେଲେନି। ସେଥିପାଇଁ ଜଙ୍ଗଲର ଗୁଫାରେ ସିଏ ଗୋଟେ ଶୂଦ୍ର ରାକ୍ଷସୀକୁ ନିଜର ବଳି ଦେଲା। ଆରେ ଭିକାରୀ, এই 12 ତମ୍ବା ମୁଦ୍ରା ଦଉଛି ମୁଁ ତତେ। ଗୋଟିଏ ନୁହେଁ, 12 ଜଣଙ୍କୁ ବିବାହ କର। ତାପରେ ଭିକାରୀକୁ ଅଧା ରାତିରେ ଭିକ ମାଗିବା କଥା ନୁହେଁ, କିନ୍ତୁ ତମେ ଅଧା ରାତିରେ ହିଁ ବାହାରେ ବୁଲି ପାରିବ। ତୁ ମରି ସାରିଛୁ, କିନ୍ତୁ ତୁ ସମସ୍ତଙ୍କୁ ଦେଖାଯିବୁ। ସମସ୍ତଙ୍କୁ ତତେ ମୃତ ଲୋକ ମଧ୍ୟ ଦେଖାଯିବେ। ଆଉ ଯିଏ ତୋ ହାତରୁ ଏହି ମୁଦ୍ରାକୁ କରଜ ଭାବରେ ନେବ, ସେ ତୋର ଋଣୀ ହେଇଯିବ। ଯଦି ତୁ ବାହା ହେଇଯିବୁ, ତାହେଲେ ତୁ ସାମାନ୍ୟ ମଣିଷ ଭଳି ବଞ୍ଚି ପାରିବୁ। କିନ୍ତୁ ସାବଧାନ, ଆଉ ଯଦି କରଜ ଚୁକ୍ତା ହେଇଗଲା, ତାହେଲେ ତୁ ଭସ୍ମ ହେଇଯିବୁ। ଭସ୍ମ। ମୁଁ ମରୁଥିବା ଅବସ୍ଥାରେ ତାଠୁ ଗୋଟେ ମୁଦ୍ରା ନେଲି, ଆଉ ସେଟା ଫେରେଇଲିନି। ସେଟା ମୋତେ ତାକୁ ଫେରେଇକି ମୋର ପରିବାରଙ୍କୁ ବଞ୍ଚାଅ। ଏତିକି କହି ଆତ୍ମା ଉଫାନ ହେଇଗଲା। କାକି ଅର୍ଜୁନକୁ ନେଇ ଗାଁ ଶେଷ ମଶାଣି ପାଖକୁ ଗଲା। ଅନ୍ଧାର ହେବା ପରେ ଗୁମ୍ଫାରୁ ଉଠିଥିବା ନିଦରୁ ଭିକାରୀ ଚାଲି ଚାଲି ସେ ଗାଁ ଆଡ଼କୁ ଯାଉଥିଲା। ଆଉ ସମସ୍ତଙ୍କ ଘର ସାମ୍ନାରେ ରହି, ମା, ଭିକାରୀ ଆସିଛି, ଭିକ୍ଷା ଦଉଥିବା ଭିକାରୀ। ମା, ଯୋଉଟା ଦଉଛି ସେଇଟା ନେଇଯାଅ। ଶ୍ମଶାନରେ ଗୋପାଳ ରାଉର ଶବକୁ ଖୋଳି ଦେଖିବା ପରେ ଏପର୍ଯ୍ୟନ୍ତ ଶବର ମୁଠା ବନ୍ଦ ଥିଲା। ମୁଠା ଖୋଲିକି ଦେଖିବା ପରେ ସେଥିରେ ଗୋଟିଏ ତମ୍ବାର ମୁଦ୍ରା ଥିଲା। ତାକୁ ନେଇ, ଆଉ 3 ଘଣ୍ଟାରେ ସକାଳ ହେଇଯିବ। ଭିକାରୀର ଭିକ ମାଗିବା ସମୟ ବି ବନ୍ଦ ହେବାକୁ ଯାଉଛି। ମୁଁ ତୋର ପଛେ ପଛେ ଥିବି।
ତୁ ରତନପୁର ଗାଁର ଶେଷ ଘରକୁ ଯାଇ ଯାହା ମୁଁ କହିବି ସେୟା କରିବୁ। ଏତିକି କହି ସେ ତମ୍ବାର ମୁଦ୍ରା ଦେଲା। ଆଗ ପଛ କିଛି ନ କହି ନ ଭାବି ଚିନ୍ତେ ଶୀଘ୍ର ଶୀଘ୍ର ସାଇକେଲ ଚଲେଇ ଗାଁର ପଛପଟୁଆ ରତନପୁରର ଶେଷ ଘର ପଛପଟୁଆ ଲୁଚିକି ଘର ଭିତରେ ସେ ପଶିଗଲା। ଘରର ମାଲିକିଆଣୀ। ଚୋର ଚୋର! ମା ଡରିବନି, ମୁଁ ଚୋର ନୁହେଁ। ସେ ଦେଖନ୍ତୁ କୁରୂପ ଭିକାରୀ ଆସୁଛି। ତାକୁ ଭଗେଇବା ପାଇଁ ମୁଁ ଯେମିତି କହୁଛି ସେମିତି କରନ୍ତୁ। ଅର୍ଜୁନ ଦାସ ସେ ଘର ଲୋକଙ୍କୁ କାକି କହିଥିବା ସବୁ କଥା ବୁଝେଇଲା। କ'ଣ ପାଇଁ ପଚାରିବନି? ସେ ଭିକାରୀ ଆସିବା ପରେ ତା ହାତରେ ଏ ମୁଦ୍ରାଟାକୁ ରଖିଦେବ। କୁରୂପୀ ଭିକାରୀ ଆସିଗଲା। ମା ମୁଁ ଭିକାରୀ ଆସିଛି, ଭିକ୍ଷା ଦଉଥିବା ଭିକାରୀ ଆସିଛି, ଆସିଯାଅ, ମୁଁ ଯୋଉ ଭିକ୍ଷା ଦଉଛି ନେଇକି ଯାଅ। ବାସ୍ ଏତିକି କହିବା ମାତ୍ରେ ସେ ଘରର ବୁଢ଼ୀ ସାହସ ଧରି କବାଟ ଖୋଲିଲା। ତମ୍ବାର ମୁଦ୍ରା ତା ହାତରେ ରଖିଦେଲା। ତେବେ ଗୋପାଳ ରାଓର ଆତ୍ମା ସେଇଠି ପ୍ରକଟ ହେଲା। ମୁଁ ଋଣରୁ ବାହାରିଗଲି, ମୁଁ ଋଣରୁ ବାହାରିଗଲି। ଆଉ ଆତ୍ମା ଆକାଶରେ ବିଲୀନ ହୋଇଗଲା। ଯଦି ସେ ମୁଦ୍ରା କେବେ ବି ତୋ ପାଖକୁ କାର୍ଯ୍ୟଯୁକ୍ତ ବାବଦକୁ ଆସିଲା ତେବେ ତୋର ଭସ୍ମ ହେଇଯିବ। ଏତିକିରେ କାକି ସେଇ ଜାଗାରେ ପହଞ୍ଚିଗଲା। କାକି, ସେ ତାମ୍ବାର ମୁଦ୍ରାକୁ ମୁଁ ନିଜେ ହିଁ ଦେଇଥାନ୍ତେ। ସେ ବୁଢ଼ୀକୁ କାହିଁକି ବିରକ୍ତ କରିଲ? ମୁଁ ଜାଣିଥିଲି ସବୁ ଜିନିଷ, ହେଲେ ମୁଁ ଲୁଚେଇଥିଲି। କାହିଁକି ନା ଯିଏ ବି 12ଟା ମୁଦ୍ରାର ରହସ୍ୟ ଜାଣିନି କେବଳ ସେଇମାନେ ଦେଲେ ହିଁ ସେ ଭିକାରୀ ଭସ୍ମ ହେଇପାରିଥାନ୍ତା। ସେପଟେ ସୁଭଦ୍ରା ଆଉ ସନ୍ଧ୍ୟାର ସବୁଜ ପାଦ ଠିକ୍ ହେଇଗଲା। ତାଙ୍କର ଯେଉଁ ଭ୍ରମ ଥିଲା ତାହା ବି ଚାଲିଗଲା। ଅର୍ଜୁନ ଦାସ ସହିତ ବିବାହ କରି ସନ୍ଧ୍ୟା ସୁଖ ଶାନ୍ତିରେ ଜୀବନ ଅତିବାହିତ କଲା। କୁରୂପୀ ଭିକାରୀର ପୀଡ଼ା ସବୁଦିନ ପାଇଁ ସରିଯାଇଥିବା କାରଣରୁ ରତନପୁରା ଗାଁ ଲୋକ ସମସ୍ତେ ବହୁତ ଖୁସିରେ ଥିଲେ।